ପୁଅଙ୍କ ଅପେକ୍ଷା ଝିଅମାନେ ସର୍ବାଧିକ ପରସେଣ୍ଟେଜ୍ ପାସ୍ କରିଛନ୍ତି ଏବଂ ଝିଅମାନଙ୍କ ପ୍ରତିଶତ ରହିଛି 96.73 ଏବଂ ପୁଅମାନଙ୍କ ପ୍ରତିଶତ ରହିଛି 95.59 ଏବଂ ଆପଣ ଜାଣିଥିବେ 5,41,000 ପିଲା ବା ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ ଏବଂ ସର୍ବାଧିକ ଯଦି କହିବା 96.07 ରେଜଲ୍ଟ ହୋଇଛି ଚଳିତ ବର୍ଷ ଏବଂ ଯେଉଁଥିରେ କଟକ ଏବଂ ଜଗତସିଂହପୁର ଦ୍ୱିତୀୟ ସ୍ଥାନରେ ଥିବାବେଳେ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ ରେଜଲ୍ଟ କରିଛି ଏବଂ ସର୍ବନିମ୍ନ ରହିଛି ନୂଆପଡ଼ା 93.91% ଏସବୁ ଭାବରେ କହିପାରିବା ଯେତେବେଳେ ଏ ପରସେଣ୍ଟେଜ୍ ପ୍ରକାଶ ପାଇଛି କିନ୍ତୁ A1 A2 କେତେ ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଏ ନେଇକି ବୋର୍ଡ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କରିନାହିଁ କ'ଣ ପାଇଁ ସ୍ପଷ୍ଟ କରିନି ଏ ନେଇ ଆମେ ଉତ୍ତର ମାଗିଥିଲୁ କିନ୍ତୁ ଉତ୍ତର ଦେଇନାହାନ୍ତି ଏବଂ ଯାହା କୁହାଯାଉଛି ଚଳିତ ଥର A1 A2 ଏବଂ B1 B2 କେତେ ପିଲା ପାସ୍ କରିଛନ୍ତି ଏକ ତଥ୍ୟକୁ କ'ଣ ପାଇଁ ବୋର୍ଡ ଲୁଚାଉଛି ଏବଂ କ'ଣ ପାଇଁ ପ୍ରକାଶ କଲାନି ଆକୁ ନେଇ ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି ଓ ଛାତ୍ରଛାତ୍ରୀମାନେ ମନରେ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଥିବ କି ଯେତେବେଳେ ଏତେ ପରସେଣ୍ଟ ରେଜଲ୍ଟ ହୋଇଛି A1 A2 B1 B2 କେତେ ପିଲା ପରୀକ୍ଷାରେ ପାସ୍ କରିଛନ୍ତି କ'ଣ ପାଇଁ ବୋର୍ଡ ଏକଥା ସ୍ପଷ୍ଟ କଲା ନାହିଁ ଏତେ ଏ ନେଇ ବିଭାଗ ମନରେ ମଧ୍ୟ ଶଙ୍କା ରହିଥିବ ଛାତ୍ରଛାତ୍ରୀ ମନରେ ଶଙ୍କା ରହିଥିବ କ'ଣ ପାଇଁ ଚଳିତ ବର୍ଷ ଏ ପରମ୍ପରା ସୃଷ୍ଟି କଲା ବୋର୍ଡ ଏବଂ ଏ ଯେଉଁ A1 A2 ଯେଉଁ ପରସେଣ୍ଟେଜ୍ ରହିବା କଥା ଯେଉଁ ପିଲା ଯେତେ କେତେ ପାସ୍ କରିଛନ୍ତି ସ୍ପଷ୍ଟ କରିବା କଥା ବୋର୍ଡ କରିନାହିଁ ଏବଂ ଅନ୍ୟପଟେ ଜାଣି ଦେଖିବେ 2644 ସ୍କୁଲ 100% ରେଜଲ୍ଟ କରିଛି ଏବଂ କେତେ ସ୍କୁଲରେ ରେଜଲ୍ଟ ଶୂନ ହୋଇଛି ଏ କଥା ମଧ୍ୟ ସ୍ପଷ୍ଟ କରିନାହିଁ ବୋର୍ଡ କିନ୍ତୁ କୁହାଯାଉଛି ବୋର୍ଡ ଆଉ କିଛି ଉପରେ ହୁଏତ ଡିଟେଲ୍ସ ପ୍ରେସ୍ ରିଲିଜ୍ ଜାରି କରିବେ କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କରିନି ଆମେ ମଧ୍ୟ ତାଙ୍କୁ ପଚାରିଥିଲୁ କେତେଟି ସ୍କୁଲରେ 0% ରେଜଲ୍ଟ ହୋଇଛି କେତେ ପିଲା ଡ୍ରପ୍ ଆଉଟ୍ ହୋଇଛନ୍ତି ଏ ତଥ୍ୟ ମଧ୍ୟ ବୋର୍ଡ ରଖିନାହିଁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସନ୍ଦେହ ସୃଷ୍ଟି ହେଉଛି ବୋର୍ଡ ଏ ତଥ୍ୟ କାହିଁକି ଲୁଚାଉଛି ଯେତେବେଳେ ପରସେଣ୍ଟେଜ୍ ରହିଛି 96.07% ରେଜଲ୍ଟ ହୋଇଛି ଏ ତଥ୍ୟ କାହିଁ ଲୁଚା କଲା ନିଶ୍ଚିତ ଭାବରେ ଯେତେବେଳେ SOS ର ମଧ୍ୟ ରେଜଲ୍ଟ ପ୍ରକାଶ ପାଇଛି ମଧ୍ୟମାରେ ମଧ୍ୟ ରେଜଲ୍ଟ ପ୍ରକାଶ ପାଇଛି ଏବଂ ରେଜଲ୍ଟ SOSରେ 59.88 ହୋଇଥିବା ବେଳେ ମଧ୍ୟମାରେ 98.12% ହୋଇଛି ରେଜଲ୍ଟ ଅନ୍ୟପଟେ ଯଦି ଦେଖିବା ଆମେ ଜିଲ୍ଲା ୱାଇଜ୍ ଯଦି ଆମେ ଦେଖିବା ପରସେଣ୍ଟେଜ୍ ରହିଛି ତାହେଲେ କଟକ 97.58% ରହିଛି ଏବଂ ଜଗତସିଂହପୁର 97.60% ରହିଛି ଏବଂ ସର୍ବନିମ୍ନ ନୂଆପଡ଼ା ରହିଛି 93.91 ଏବଂ ଯଦି ଦେଖିବା ଅନ୍ୟ ସ୍କୁଲ ଗୁଡ଼ିକ ମଧ୍ୟ ଭଲ ରେଜଲ୍ଟ ଯେମିତି କେନ୍ଦ୍ରାପଡ଼ା 95.77 ହେଇଛି ଏବଂ ଅନୁଗୁଳ 96.63% ରେଜଲ୍ଟ ହୋଇଛି ଢେଙ୍କାନାଳ 95.12% ରେଜଲ୍ଟ ହୋଇଛି ଏବଂ ନୟାଗଡ଼ 96.23% ରେଜଲ୍ଟ ହୋଇଛି ଏବଂ 2644 ସ୍କୁଲ ମଧ୍ୟ 100% ରେଜଲ୍ଟ କରିଛି ତେଣୁ ଏ ଯେଉଁ A1 A2 ପିଲାମାନେ ସେ କହିବା କଥା ବୋର୍ଡ ପ୍ରତିନିଧି ଆମେ ପଚାରିଥିଲୁ କି A1 A2 କେତେ ପିଲା ପରୀକ୍ଷା ପାସ୍ କରିଛନ୍ତି ତାହା ସ୍ପଷ୍ଟ କରାଯାଏ ସେ କହିଛନ୍ତି ପିଲାମାନେ ଯେତେବେଳେ 1:30 ସମୟରେ ଯେଉଁ www.bsc.ac.in ଯେଉଁ ୱେବସାଇଟ୍ ପ୍ରକାଶ ଜାରି କରାଯାଇଛି ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସେଠାରେ ତାଙ୍କ ପିଲାମାନେ ରୋଲ୍ ନମ୍ବର ପକାଇ ଜାଣିପାରିବେ କାହାର କେଉଁ ଗ୍ରେଡ୍ ରହିଛି ଯଦି ପିଲାମାନେ କଥା ଜାଣିପାରିବେ ୱେବସାଇଟ୍ରୁ ତାହେଲେ ଏକଥା ବୋର୍ଡ କ'ଣ ପାଇଁ ସ୍ପଷ୍ଟ କଲା ନାହିଁ A1ରେ କେତେ ପିଲା ପାସ୍ କରିଛନ୍ତି ତେଣୁ ଏ ନେଇକି ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେହେତୁ ନିର୍ବାଚନ ସମୟ ରହିଛି ହୁଏତ କିଛି ପ୍ରଭାବ ପଡ଼ିପାରେ ସେଥିପାଇଁ ହୁଏତ ବୋର୍ଡ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଡ୍ରପ୍ ଆଉଟ୍ କେତେ ରହିଛନ୍ତି ତାହା ମଧ୍ୟ ପ୍ରତିକ୍ରିୟା ଦେଇନାହାନ୍ତି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।